ପରିବାର ସହିତ ରହୁଥିଲେ ସମସ୍ତେ। ସରକାରୀ ବାବୁମାନେ ପହଞ୍ଚି କହିଥିଲେ ଅଞ୍ଚଳର ବିକାଶ ହେବ, ଡ୍ୟାମ୍ ନିର୍ମାଣ ହେବ, ଆଉ ସେହି ସ୍ଥାନରେ ବସବାସ କରୁଥିବା ପରିବାରଙ୍କୁ ଉଚ୍ଛେଦ କରାଯିବା ସହିତ ଥଇଥାନ କରାଯିବ। ତତ୍ସହିତ ସେମାନଙ୍କୁ ସରକାରୀ ଯୋଜନାରେ ସମସ୍ତ ସୁବିଧା ସୁଯୋଗ ମିଳିବ। ପ୍ରତିଶ୍ରୁତି ଦେଇ ଉଚ୍ଛେଦ କରିଥିବା ପରିବାରଙ୍କ ଦୁଃଖ ଏବେ ପ୍ରଶାସନ ଶୁଣୁନି। ଆମେ କହୁଛୁ ଉଦଳା ବ୍ଲକ ଫୁଲଝରି ଏବଂ ନାବରା ଅଞ୍ଚଳରେ ରହିଥିବା କାଳ ଡ୍ୟାମ୍ ବିସ୍ଥାପିତ ପରିବାରଙ୍କ କଥା। ଯେତେବେଳେ ବିସ୍ଥାପିତ କରାଯାଇଥିଲା ସେତେବେଳେ ସରକାରୀ ପ୍ରତିଶ୍ରୁତି ଦେଇଥିଲା କି ମାନେ ଏଠି ଆଣିକି ଛାଡ଼ିବା ସହିତ ଘର ରହିବାର ପାଇଁ ଘର, ରାସ୍ତାଘାଟ, କୂଅ, ପୋଖରୀ, ସ୍କୁଲ, ଅଙ୍ଗନବାଡ଼ି ଏଗୁଡ଼ା ସବୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ପାଣିର ମାନେ ସବୁ ପ୍ରକାର ସୁବିଧା, ଚାଷ ଜମି ଯାହା ବି ଦେଇଛି, ଡାହି ଜମି ଆଉ ସେଗୁଡ଼ାରେ ବି ପାଣି ବ୍ୟବସ୍ଥା କରିବା ପାଇଁ ସେଇଟା ବି ପ୍ରତିଶ୍ରୁତି ଦେଇଥିଲା। ଆଉ ସ୍କୁଲ ଗୁଡ଼େ ହେବା କଥା ସେଇଟା ବି ହେଇନାହିଁ। ଆଉ ଆମର ମୁଖ୍ୟତଃ ହେଉଛି ଟିକେଟ ଜମି ଜମାର ଯେଉଁ ଯାହା ବି ଦେଇଥିଲା ତା'ର ଟିକେଟ ପତ୍ର କରିବା କଥା ସେଇଟା ବି ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମେ ଚାହୁଁଛେ ଯେ ଆମେ ଯେରକ ସେଠି ଥିଲେ ଗୋଟେ କିଛି ଆମର ଛାନୁଆ ବସ୍ତି ବୋଲି ଥିଲା, ଏଠି ସେରକ ଆମେ ରହିଛେ ଯେ ଗୋଟେ ଫୁଲଝରି କଲିନି ବୋଲି ଆମକୁ ଦିଆଯାଉ, ଆଉ ଯେ ଜିନିଷ ପାଇଁ ଆମେ କହିଥିଲେ ସାର ସେ ଜିନିଷ ଆମକୁ ଦେଇଦିଅନ୍ତୁ। ଛୁଆ ଗୋଟେ ଯଦି ପାଠ ପଢ଼ାଇବା ପାଇଁ ଚାହୁଁଛେ ଟିକେଟ ପତ୍ର ଖୋଜୁଛନ୍ତି, ଆମର ତ ଟିକେଟ ପତ୍ର ଆଜି ପର୍ଯ୍ୟନ୍ତ ବି ହେଉନାହିଁ। ବିସ୍ଥାପିତ ପରିବାରଙ୍କୁ ସରକାରଙ୍କ ତରଫରୁ ଜମି ପଟ୍ଟା ପ୍ରଦାନ କରାଯାଉନଥିବାରୁ ଏହି ପରିବାର ସଦସ୍ୟଙ୍କ ପିଲାମାନେ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। କାରଣ ସ୍ଥାୟୀ ପଟ୍ଟା ନଥିବାରୁ ପିଲାମାନଙ୍କର ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ବାହାରି ପାରୁନି। ଦେଇଥିଲେ ଜମି, ସ୍କୁଲ ଆଉ କୂଅ, ପୋଖରୀ, ପାଣି ଇଏ ପାଇଁ ବି ବ୍ୟବସ୍ଥା କରିବା ପାଇଁ କହିଥିଲେ, ସେସବୁ କିଛି ନାହିଁ। ପ୍ରତିଶ୍ରୁତି ଦେଇଥିଲେ କିଛି ପଇସା ପ୍ରଦାନ କରିବେ ବୋଲି, ସିଏ ବି ନାହିଁ। କୋର୍ଟ ହାଇକୋର୍ଟ କଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲୁ, ଯଶପୁର ଯାଇଥିଲୁ, ଆଉ ସେ ବି କିଛି ବୁଝୁନାହାନ୍ତି କିଛି ଏପର୍ଯ୍ୟନ୍ତ। ତେବେ ଏସବୁ ପରେ କେବେ ବିସ୍ଥାପିତ ପରିବାରଙ୍କ ସଦସ୍ୟଙ୍କୁ ସରକାରୀ ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ପ୍ରତିଶ୍ରୁତି ପୂରଣ କରୁଛି ପ୍ରଶାସନ ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।